ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କରୋନା ସଂକ୍ରମିତ ଶ୍ୱଶୁରକୁ କାନ୍ଧରେ ପକାଇ ଚାଲି ଚାଲି ହସ୍ପିଟାଲକୁ ଆଣିଛନ୍ତି ବୋଉ। ନିଶ୍ଚିତ ଭାବରେ ଆମେ କହିପାରିବା, ଭାରତୀୟ ପରମ୍ପରା ଅନୁଯାୟୀ ଘରକୁ ନୂଆ ବୋଉ ଆସିଲେ ଯେ କେବଳ ଗୋଟିଏ ମଣିଷକୁ ନୁହେଁ ବରଂ ସାରା ପରିବାରକୁ ସାଥିରେ ନେଇ ଚାଲିଥାଏ। ଏହାକୁ ପୁଣି ଥରେ ପ୍ରମାଣିତ କରି ଦେଖାଇଛନ୍ତି ଜଣେ କର୍ତ୍ତବ୍ୟରତ ବୋହୁ। କରୋନାରେ ଆକ୍ରାନ୍ତ ଶ୍ୱଶୁରକୁ ପିଠିରେ ପକାଇ ଚାଲି ଚାଲି ଯିବା ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାର ଲାଗିଛି, ଯେଉଁଟା ସମସ୍ତଙ୍କୁ ମାନେ ଏଭଳି ଦୃଶ୍ୟ ଦେଖିବା ବହୁତ ବିରଳ। କାରଣ ସୂଚନା ଅନୁସାରେ ଜଣେ 75 ବର୍ଷୀୟ ଯେଉଁ ଶ୍ୱଶୁର ଥୋଲେଶ୍ୱର ଦାସ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ତାଙ୍କ ପୁଅ ସୁରଜ ବାହାରେ ରହୁଥିବାରୁ ସେ ଅସହାୟ ମନେ କରୁଥିଲେ, କିନ୍ତୁ ଘରେ ଥିବା ବହୁ ସାହସ ଜୁଟାଇ ଶ୍ୱଶୁରଙ୍କୁ କାନ୍ଧରେ ବସାଇ ହସ୍ପିଟାଲ ଯାଏ ଆଣିଥିଲେ। କାରଣ ଯିବା ଆସିବା ପାଇଁ ତାଙ୍କ ନିକଟରେ କୌଣସି ସୁବିଧା ସୁଯୋଗ ନଥିଲା। ଘରେ କେହି ନଥିବାରୁ ଶ୍ୱଶୁର ଥୋଲେଶ୍ୱରଙ୍କୁ ଦେଖା ସାକ୍ଷାତ ବହୁ ନିହାରିକା ହିଁ କରୁଥିଲେ। ଶ୍ୱଶୁର କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଡେରି ନକରି ନିହାରିକା ପିଠିରେ ବସାଇ ହସ୍ପିଟାଲ ଆଣିଥିଲେ ଏବଂ ଚିକିତ୍ସା କରାଇଥିଲେ। ଥୋଲେଶ୍ୱରଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ଥିବାରୁ ଜିଲ୍ଲା କୋଭିଡ୍ କେୟାର ସ୍ଥାନାନ୍ତର କରିବା ପାଇଁ ପରାମର୍ଶ ଦେଇଥିଲେ ଡାକ୍ତର, କିନ୍ତୁ ନିହାରିକା ହସ୍ପିଟାଲ ନେବାକୁ ରାଜି ହୋଇନଥିଲେ। ଶ୍ୱଶୁରଙ୍କ ଚିକିତ୍ସା ଘରେ ରହି କରିବାକୁ ଡାକ୍ତରଙ୍କୁ କହିଥିଲେ। ପରେ ଡାକ୍ତର ସେମାନଙ୍କୁ ଗାଁରେ ଥିବା କୋଭିଡ୍ କେୟାରରେ ଆଡମିଟ୍ କରାଇଥିଲେ, କିନ୍ତୁ ଦୁଃଖର କଥା ହେଉଛି ଶ୍ୱଶୁରଙ୍କ ସେବା କରୁ କରୁ ବହୁ ନିହାରି ମଧ୍ୟ କରୋନା ସଂକ୍ରମିତ ହୋଇଛନ୍ତି। ତେବେ ବର୍ତ୍ତମାନ ଉଭୟ ଶ୍ୱଶୁର ଓ ବୋହୂଙ୍କର ସ୍ୱାସ୍ଥ୍ୟବସ୍ଥା ଭଲ ଥିବା ହସ୍ପିଟାଲ ପକ୍ଷରୁ ସୂଚନା ମିଳିଛି। ଯାହା ବି ହେଉ, ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଯେ ଦୁଇ ଜଣଙ୍କର ଦେହ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯାଉ ଶ୍ୱଶୁର ବୋହୁ। କାରଣ ଏମିତି ବୋହୂ ମିଳିବା ବହୁତ ଭାଗ୍ୟର ମିଳେ, କାରଣ ଆଜିକାଲି ଦୁନିଆରେ ଏମିତିକା ବୋହୂକୁ ସମସ୍ତେ ହିଁ ମାନେ ରେସ୍ପେକ୍ଟ ଦେବା କଥା। କାରଣ ବର୍ତ୍ତମାନ ଯେଉଁ ଶ୍ୱଶୁରକୁ କାନ୍ଧରେ ବୋହି ବୋହି ଏଇ ବୋହୂଟିକୁ ନେଇଯାଉଛନ୍ତି ହସ୍ପିଟାଲକୁ, ନିଶ୍ଚିତ ଭାବରେ ତାଙ୍କର ପୁଅର ଅନୁପସ୍ଥିତିରେ ବହୁ ତାଙ୍କର ପୁଅର କାମ କରିଛନ୍ତି। ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ତାଙ୍କୁ ନିଶ୍ଚିତ ଭାବରେ ସମ୍ମାନ ଦେବା କଥା, କାରଣ କିଏ ହିଁ ସେତିକିର ଯୋଗ୍ୟା। କାରଣ ଆସାମର ଭାଟିଗାଁ ଅଞ୍ଚଳରେ ଦେଖିବାକୁ ମିଳିଛି ଏମିତି ବିରଳ ଦୃଶ୍ୟ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ନିଶ୍ଚିତ ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଏ ଶ୍ୱଶୁର ବୋହୂକୁ ନେଇକି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ ଏ ବୋହୂର ଯେଉଁ ରହିଛି କାମ ପାଇଁ। ନିଶ୍ଚିତ ଭାବରେ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତା ସହିତ ଓଡ଼ିଆ ବିଦ୍ୟାଳୟକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।